Welcome to Odia Tutor Classes. ପିଲେ, ଆଜି ହେଲା ଆମ MCQ ସିରିଜ୍ର ଡେ 4। ତମ ଗଦ୍ୟ ପଦ୍ୟ ଆମେ କମ୍ପ୍ଲିଟ୍ କରିଦେଇଥିଲେ। ଆଜି ହେବ ଆମର ଗଳ୍ପ। ଗଳ୍ପରେ ଆମେ କ'ଣ କରିବା ନା ପିଲେ, ତମର ଯେହେତୁ ତିନୋଟି ଗଳ୍ପ ଅଛି, ତିନୋଟି ଗଳ୍ପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ପ୍ରିଭିୟସ୍ ଇୟର୍ରେ ଆସିଥିବା କ୍ୱେଶ୍ଚନ୍ ସବୁ ମୁଁ ଗୋଟେ ଭିଡ଼ିଓରେ ଆଣି ଆସିଛି। ସେଇ ସବୁକୁ ଆଜି ଆମେ ଡିସ୍କସ୍ କରିଦେବା। ଯେଉଁ ପିଲାମାନେ ବି ଆମ ଏଇ MCQ ସିରିଜ୍ର ପୁରା 30 ଡେଜ୍ କମ୍ପ୍ଲିଟ୍ କରିବେ, ଦେଖିବ ସେଇ ପିଲାମାନେ ଏକ୍ଜାମ୍ରେ ବହୁତ ହି ଭଲ ସ୍କୋର୍ କରିବେ। ତାଙ୍କୁ ସବୁ MCQ easy ମଧ୍ୟ ଲାଗିବ। ପିଲେ, ତୁମେ ଗୋଟେ କାମ କରିବ। ଗଳ୍ପ ପରେ ଆମ ଏକାଙ୍କିକା ସରିଯିବ, ତାହେଲେ ଏକାଙ୍କିକା ପରେ ଆମେ କେଉଁ ସବଜେକ୍ଟର MCQ କଲେ ଭଲ ହେବ? ତୁମେ ସବଜେକ୍ଟ ମୋତେ କହିବ, ମୁଁ ତା'ର MCQ ନେଇକି ଆସିବି। ତାହେଲେ ଷ୍ଟାର୍ଟ କରିବା ପିଲେ କାଠରୁ। କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ଭାରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଲେଖକ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? କୁଇଣ୍ଟାଲ ମାନେ ଏଠି 1 କୁଇଣ୍ଟାଲକୁ କହୁଛି। ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ 2 ଟଙ୍କା ଦିଆଯାଏ। କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? କାଠୁରିଆଠୁ ଉପଯୁକ୍ତ କାମ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ। କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? କୁରାଢ଼ୀଟି 2 କିଲୋ ଲୁହାରେ ତିଆରି ହୋଇଥିଲା। କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ସେ ସକାଳୁ ତୋରାଣି କଂସାଏ ପିଇ ଆସିଥିଲା। ଚାକର ପିଲାଟିର ନାଁ କ'ଣ? ଚାକର ପିଲାଟିର ନାଁ ଚୈତନ୍ୟ। କାଠ ଗଳ୍ପର ଗାଳ୍ପିକଙ୍କ ନାମ କ'ଣ? ପ୍ରଫେସର ବସନ୍ତ କୁମାର ଶତପଥୀ। କାଠ ଚିରାଳି ପାଟିରେ କ'ଣ ପକାଇ କାଠ କାଟିବାକୁ ବାହାରିଥିଲା? ଦୋକତା ଚୂନ। ଗାଳ୍ପିକ କାଠ ଗୋଦାମରୁ କେଉଁ ଗାଡ଼ିରେ କାଠ ଆଣିଥିଲେ? ଠେଲା ଗାଡ଼ିରେ। ଲେଖକ କାଠୁରିଆକୁ କ'ଣ ଖାଇବାକୁ ଦେଲେ? 2 ଦିନର ବାସି ରୁଟି। କାଠ ଚିରାଳିକୁ କେଉଁ ଲୋଟାରେ ଚୈତନ୍ୟ ପାଣି ପିଇବାକୁ ଦେଇଥିଲା? ଆଲୁମିନିୟମ ପାଇଖାନା ଲୋଟାରେ। ଟୁକୁରା କାଠର ମୂଲ୍ୟ ପ୍ରାୟ କେତେ ହେବ? ପ୍ରାୟ 8 ଅଣା। ଲୋଟାକୁ କାଠୁରିଆ କେଉଁଥିରେ ମାଜି ଚିକ୍ ଚିକ୍ କରିଥିଲା? ପାଉଁଶରେ। କାଠଠାରୁ ଡ୍ୟାସ୍ ଚୁଲା ଶସ୍ତା ହେବ ବୋଲି ଗାଳ୍ପିକ କହିଛନ୍ତି? ଗ୍ୟାସ୍ ଚୁଲା। କାଠ କଟାଳିର ଘର ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ? ମୟୂରଭଞ୍ଜ। କାଠ କଟାଳିର କୁରାଢ଼ୀ ଡ୍ୟାସ୍ କିଲୋ ଲୁହାରେ ତିଆରି ହୋଇଛି? 2 କିଲୋ। କାଠୁରିଆ ଡ୍ୟାସ୍ ଗଛରୁ ଓଢ଼ଣୀ ଆଣି କୁରାଢ଼ୀ କାନ୍ଧରେ ପକାଇ ପାଉଣା ପାଇଁ ଛିଡ଼ା ହେଲା? ବେଗୁନିଆ ଗଛ। ନେକ୍ସଟ ଗଳ୍ପ ହେଲା କାଳର କୁପୋତ ତଳେ। ଧଉଳି ପାହାଡ଼ ପାଦଦେଶରେ କେଉଁ ନଦୀ ବହିଯାଉଛି? ଧଉଳି ପାହାଡ଼ ପାଦଦେଶରେ ଦୟା ନଦୀ ବହିଯାଉଛି। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର? ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର। ଅଙ୍ଗଦ କାହାର ଶିଳାଲେଖ ପଢ଼ିଛନ୍ତି? ଅଙ୍ଗଦ ଅଶୋକଙ୍କ ଶିଳାଲେଖ ପଢ଼ିଛନ୍ତି। କଳିଙ୍ଗ କିଏ ଆକ୍ରମଣ କରିଛନ୍ତି? ମଗଧ ସମ୍ରାଟ ଅଶୋକ ଆକ୍ରମଣ କରିଛନ୍ତି। ଯୁଦ୍ଧ କେଉଁଠି ଆରମ୍ଭ ହୋଇଗଲାଣି? କଳିଙ୍ଗ ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। ରାଜେଶ୍ୱରୀ କେତେଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ? 12 ଜଣ ଯୋଦ୍ଧାଙ୍କୁ ରାଜେଶ୍ୱରୀ ଚାହୁଁଥିଲେ। ରାଜେଶ୍ୱରୀ କେତେଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ? ରାଜେଶ୍ୱରୀ 5 ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ। ରକ୍ତର ନଦୀ କିଏ ପାଲଟିଲା? ଦୟା ନଦୀ। କଳିଙ୍ଗ ଯୁଦ୍ଧ ପ୍ରାୟ କେତେ ମାସ ଲାଗିଥିଲା? 4 ମାସ। ଅଶୋକ କେଉଁ ମନ୍ତ୍ରରେ ଦୀକ୍ଷିତ ହେଲେ? ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ଷଡ଼ଯନ୍ତ୍ର ହେଉଛି ରାଜନୀତିର ବ୍ରହ୍ମାସ୍ତ୍ର। ଅଙ୍ଗଦ କିପରି ବସିଥିଲେ? ଅଙ୍ଗଦ 2 ଆଣ୍ଠୁ ଭିତରେ ମୁଣ୍ଡ ଗୁଞ୍ଜି ବସିଥିଲେ। ଶିବିର ଭିତରେ ସମ୍ରାଟ ଅଶୋକ କେଉଁ ଅବସ୍ଥାରେ ବସିଥିଲେ? ଶିବିର ଭିତରେ ସମ୍ରାଟ ଅଶୋକ ଚିନ୍ତାନ୍ୱିତ ଅବସ୍ଥାରେ ବସିଥିଲେ। ରାଜେଶ୍ୱରୀ କିଏ? କଳିଙ୍ଗ ରାଜକୁମାରୀ। ଦୀର୍ଘଦେହୀ ଉଜ୍ଜ୍ୱଳ ପୁରୁଷ ଜଣକ କିଏ ଥିଲେ? ଇତିହାସ ପୁରୁଷ। କଳିଙ୍ଗ ମହାରାଜଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏକଥା କିଏ କହିଥିଲେ? ମହାମନ୍ତ୍ରୀ। ଶାନ୍ତିସ୍ତୂପ ଡ୍ୟାସ୍ ପାହାଡ଼ରେ ଅଛି? ଧଉଳି। ଅଶୋକ ଡ୍ୟାସ୍ ରାଜ୍ୟର ସମ୍ରାଟ ଥିଲେ? ମଗଧ। ନନ୍ଦିନୀ ଶତପଥୀ ଡ୍ୟାସ୍ ସମ୍ମାନ ଦ୍ୱାରା ସମ୍ମାନିତ ହୋଇଥିଲେ? ସାହିତ୍ୟ ଭାରତୀ। ନନ୍ଦିନୀ ଶତପଥୀଙ୍କ ପିତାଙ୍କ ନାମ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ହୋମୱାର୍କ ପିଲେ, କଳିଙ୍ଗର ମହାରାଣୀଙ୍କ ନାମ ଡ୍ୟାସ୍ ଥିଲା। କମେଣ୍ଟରେ ଆନ୍ସର୍ ଜଣାଇବ। ଅଶୋକ ଡ୍ୟାସ୍ ଧର୍ମ ଗ୍ରହଣ କରିଥିଲେ? ବୌଦ୍ଧ। ଯୁଦ୍ଧ ଶେଷରେ କଳିଙ୍ଗ ରାଜ୍ୟ ପ୍ରାୟ ଡ୍ୟାସ୍ ହୋଇପଡ଼ିଥିଲା? ପୁରୁଷ ଶୂନ୍ୟ। ଲାଷ୍ଟ ଗଳ୍ପ ହେଲା ପିଲେ ତମର ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ। ବୈଶାଖ ମାସରେ କେତେବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ? ବୈଶାଖ ମାସରେ ସକାଳ 8ଟା ବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ। ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ହରିଗୁଡ଼ିଆ ଚାଖୁଣ୍ଡା ଗଛ ତଳେ ଦୋକାନ କରିଥିଲା। ଖୋଲା ଡେକ୍‌ରେ କେତେ ଗୋଟି ରସଗୋଲା ଥିଲା? ଖୋଲା ଡେକ୍‌ରେ 4-6ଟା ରସଗୋଲା ଥିଲା। ନଟବର ବାବୁ କାହାକୁ ପାଣି ପିଇବାକୁ ମାଗିଲେ? ନଟବର ବାବୁ ବାସନଧୁଆ ଟୋକାକୁ ପାଣି ପିଇବାକୁ ମାଗିଲେ। ନଟବର ବାବୁଙ୍କୁ କିଏ ମଣିଷ କରିଛି? ନଟବର ବାବୁଙ୍କ ବୋଉ ନଟବର ବାବୁଙ୍କୁ ମଣିଷ କରିଛି। ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ବଡ଼ ପୁଅ ବିଏ ପଢ଼ୁ ପଢ଼ୁ ହିପି ହୋଇଗଲା। ମନ୍ଦିର ଆଗରେ କାହା ଘର? ମନ୍ଦିର ଆଗରେ ମଧୁ ତିଆଡ଼ିର ଘର। ବଉଳ ଗଛ ଛାଇରେ କିଏ ଭାଗବତ ପଢ଼ୁଥିଲେ? ମଧୁ ତିଆଡ଼ି ବଉଳ ଗଛ ଛାଇରେ ଭାଗବତ ପଢ଼ୁଥିଲେ। ହୋମୱାର୍କ ପିଲେ, ମଦନପୁର ଓ ତାଙ୍କ ମୌଜାର ସୀମା କେଉଁ ଗଛ ଚିହ୍ନଟ କରୁଛି? କମେଣ୍ଟରେ ଆନ୍ସର୍ ଜଣାଇବ। ବରଗଛର ପ୍ରତୀକ କିଏ? ନଟବର ବାବୁଙ୍କ ବୋଉ ବରଗଛର ପ୍ରତୀକ। ନଟବର ବାବୁ କେଉଁ ଗଛର ପ୍ରତୀକ? ନଟବର ବାବୁ ବେଲ ଗଛର ପ୍ରତୀକ। ଏ ଦୁଇଟି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ଭଲସେ ଦେଖିଦେଇଥ, କନଫ୍ୟୁଜ୍ ହେବନି। ମୋତେ ଯେତେ ମାଠିବୁ ମାଠ, ଏ ଉକ୍ତିଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ନଟବର ବାବୁଙ୍କ ସାନ ଝିଅ ଉଦ୍ଦେଶ୍ୟରେ। ତାଳଗଛ କିପରି ଛିଡ଼ା ହୋଇ ରହିଛି? ତାଳଗଛ ଗୁଡ଼ା ବାବନା ଭୂତ ପରି ଛିଡ଼ା ହୋଇ ରହିଛି। ହୋମୱାର୍କ, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି? ନଟବର ବାବୁ ଘରୁ ବସ୍ରେ ଯାଇ କେଉଁଠାରେ ଓହ୍ଲାଇଥିଲେ? ଫୁଲନଖରା। ହରିଚନ୍ଦନପୁର କେଉଁ ଶାସନ? ବ୍ରାହ୍ମଣ ଶାସନ। ଆଜିର ଲାଷ୍ଟ କ୍ୱେଶ୍ଚନ୍, ତମ ଗଳ୍ପର ମଧ୍ୟ ଲାଷ୍ଟ କ୍ୱେଶ୍ଚନ୍ ପିଲେ, ଗଛର ନାଲି ସିନ୍ଦୁର ଦାଗ ତଳକୁ କେଉଁ ଧାର ଲମ୍ବିଥିଲା? ପିମ୍ପୁଡ଼ିର ଧାର। ଲାଇକ୍ କରିବ, ତମ ସାଙ୍ଗମାନଙ୍କ ସହ ସେୟାର କରିବ।